ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ମୁଁ ବି ଭଲରେ ଅଛି। ମୁଁ ଲିପି ଆପଣମାନଙ୍କୁ ଆଉ ଥରେ ଆଉ ଏକ ନୂଆ ଭ୍ଲଗ୍ରେ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ମୁଁ କୁଆଡ଼େ ଯାଉଛି, ଆପଣମାନେ ଏଇ ଭିଡ଼ିଓରେ ବନି ରୁହନ୍ତୁ, ଜାଣିପାରିବେ। ତ ମୁଁ ବର୍ତ୍ତମାନ ତ ସଜବାଜ ହେଇଯାଇଛି। ଆପଣମାନଙ୍କୁ ମୁଁ ଓଡ଼ିଶାରେ ତ କେବେ ମୁଁ ମେଳା ଆପଣମାନଙ୍କୁ ଦେଖେଇନି। ଆପଣମାନେ ତ ଓଡ଼ିଶାରେ ଯେହେତୁ ଅଛନ୍ତି, ଆପଣମାନେ ତ ଓଡ଼ିଶାର ମେଳା ନିହାତି ଭାବରେ ଦେଖିଥିବେ, କେମିତି କ'ଣ ସେଠି ସବୁ ମାନେ ମେଳାରେ ଦୋଳି ଫୋଳି ଆସେ। କିନ୍ତୁ ଉତ୍ତରାଖଣ୍ଡରେ କ'ଣ ୟୁନିକ୍ ଅଛି, ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ହିଁ ଜଣାଇବି। ତ ଚାଲନ୍ତୁ, ବର୍ତ୍ତମାନ ଟାଇମ୍ ତ 6:39 ହେଇଯାଇଛି, ଦେଖିପାରୁଥିବେ। ମାନେ ଏପଟେ ତ 7ଟା ନହେଲା ପର୍ଯ୍ୟନ୍ତ ସନ୍ଧ୍ୟା ହିଁ ହେଉନି। ସେପଟେ ତ ସନ୍ଧ୍ୟା ହେଇକିନା ପୂଜା ଫୂଜା ବି ଆପଣମାନେ କରୁଥିବେ। ଏପଟେ 7ଟା, 7:15 ହେଲେ ଯାଇକିନା ଆମେ ପୂଜା କରୁ। ଆଉ ତ ଚାଲନ୍ତୁ, ମୁଁ ଯାଉଛି ମୋ ହଜବେଣ୍ଡଙ୍କ ସହିତ। ମୋ ହଜବେଣ୍ଡ ବି ବାହାରି ଯାଇଛନ୍ତି। କି କିଛି କହିଦିଅ। ଆମେ ଚାଲିଲୁ ମେଳା ଦେଖିବା ପାଇଁ। ତ ଆପଣମାନେ ବି ଆମ ସହିତ ବନି ରୁହନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ମେଳା। ତ ଚାଲିଛନ୍ତି ମୋ ସ୍ୱାମୀ, ତାପରେ ମୁଁ ଯାଉଛି। ଆମର ଏମିତି ସବୁ ସିଢ଼ି ଏପଟେ। ଏ ତ ମନି ପ୍ଲାଣ୍ଟଟା ପୁରା ତଳୁ ଉଠିଛି ଉପରକୁ, ତା ମନି ପ୍ଲାଣ୍ଟଟା। ବର୍ତ୍ତମାନ ଯାଉଛୁ ଆମେ, ବାଇକ୍ରେ ତ ଯିବୁ। ତ ଏବେ ଆମର ବାଇକ୍ ବାହାର କରାଯିବ, ତାପରେ ଆମେ ଯିବୁ। ଆଉ ଦେଖନ୍ତୁ, ଆମର ଗାଡ଼ି ଏବେ ବାହାର କରାଗଲା, ବସାରିଲେଣି। ମୁଁ ଯାଇ ଗେଟ୍ଟା ଦେଇଦେବି। ବର୍ତ୍ତମାନ ବସିଲି, ଏବେ ଯିବି ମେଳା ଦେଖିବା ପାଇଁ। ଆମେ ଯୋଉଠି ରହୁଛୁ ତା ପାଖରେ ହିଁ ହଉଛି ମେଳା। ବର୍ତ୍ତମାନ ମୁଁ ତ ଆମେ ତ ବାଇକ୍ରେ ବର୍ତ୍ତମାନ ଯାଉଛୁ। ଆଉ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ହିଁ ମୁଁ ଦେଖେଇ ଦେଉଛି ଆପଣମାନେ। ଆମକୁ ମେଳା ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ଲୋକମାନେ ଯାଉଛନ୍ତି ମେଳାକୁ। ବର୍ତ୍ତମାନ ଯେତେ ସନ୍ଧ୍ୟା ହେବ, ସେତେ ଲୋକଙ୍କର ଭିଡ଼ ପୁରା ବଢ଼ି ବଢ଼ିକା ଚାଲିବ। ଫାଇନାଲି ମେଳାରେ ଆସିକି ପହଞ୍ଚି ଯାଇଛି। ଚାଲନ୍ତୁ, ମୁଁ ତାପରେ ଆପଣ ଏବେ ତ ଗଲେ ଗାଡ଼ି ରଖିବା ପାଇଁ, କାରଣ ଏପଟେ ଗାଡ଼ି ଭିତରକୁ ପାର୍କିଂ ନାହିଁ। ଏଠି ସେମାନେ ଟିକେଟ କାଟିକିନା ରଖୁଛନ୍ତି, ବାଇକ୍ ପିଛା 30 ଟଙ୍କା ଲେଖା। ଆଉ ଏବେ ତ ପୁରା ଭିଡ଼ ହେଇଛି। ବାଇକ୍ ଭିତରେ ରଖିଦେଇକିନା ବର୍ତ୍ତମାନ ପଳେଇ ଆସିଲେ। ଏବେ ଆମେ ଯିବୁ ମେଳା ଭିତରକୁ। ମାନେ ସାଉଣ୍ଡ ତ ଶୁଭିବନି, କାରଣ ବାହାର ନଏଜ୍ ବହୁତ ଶୁଭୁଛି ଏଠି। ଦେଖନ୍ତୁ, ଏଇଟା ହେଉଛି ମେଳାର ଏଣ୍ଟ୍ରି ପଏଣ୍ଟ। ଏଣ୍ଟ୍ରି ପଏଣ୍ଟରୁ ହିଁ ତ ଯାହା ଯେମିତି ଆପଣମାନେ ଦେଖିକିନା ଭାବିପାରୁଥିବେ, ହଁ, ବହୁତ ସୁନ୍ଦର ହେଇଛି ବୋଲି। ହଁ, ମୋତେ ବି ତ ବହୁତ ସୁନ୍ଦର ଲାଗୁଛି। ମୁଁ ତ ଆପଣଙ୍କୁ କହିଥିଲି 6:39ରେ ମୁଁ ଘରକୁ ମାନେ ଘରୁ ବାହାରିଥିଲି ବୋଲି। ଆସୁ ଆସୁକା ଆମର 6:50 ହେଇଯାଇଛି। ଯେତେ ସନ୍ଧ୍ୟା ହେବ, ମାନେ ମେଳାର ସୌନ୍ଦର୍ଯ୍ୟଟା ସେତେ ବଢ଼ି ମାନେ ବଢ଼ିବ। ଆଉ ସନ୍ଧ୍ୟା ଆଉ ଲାଇଟ୍ ଜଳିବ ଧୀରେ ଧୀରେ, ତ ସବୁ ଲାଇଟ୍ ଜଳିଲାଣି। ଲାଇଟ୍ ଜଳିବ ଆଉ ତା ସହିତ ମେଳା ବୁଲା ପୁରା ଅଲଗା ପ୍ରକାର ମଜା। ଦେଖନ୍ତୁ, ଆମେ ପ୍ରଥମେ ପଳେଇ ଆସିଛୁ ସେଇ ମେଳାରେ। ମହାଦେବ ମନ୍ଦିର ଅଛି, ସେଠି ପଳେଇ ଆସିଲୁ, ଦର୍ଶନ କଲୁ। ତାପରେ ଦେଖନ୍ତୁ, କେମିତି ପୁରା ଛୋଟ ଛୋଟ କଣ୍ଢେଇକୁ କେତେ ସୁନ୍ଦର ଭାବରେ ସଜାଡ଼ିକିନା ରଖିଛନ୍ତି। ବହୁତ ସୁନ୍ଦର ଲାଗୁଛି। ଆହୁରି ବି ଦେଖନ୍ତୁ, ମହାଦେବ ମନ୍ଦିର ପରେ ଆଉ ଗୋଟେ ମନ୍ଦିର ପଡ଼ିଯାଇଛି। ତ ଚାଲନ୍ତୁ ଯିବା। ଆଉ ଏହି ମନ୍ଦିର ହେଉଛି ଏକ ଶକ୍ତିପୀଠ। ଏଠାରେ ମାନେ ନିଜର ଦୁଃଖ ଜଣାଇବା ପାଇଁ କେତେ କେତେ ଲୋକ ସବୁ ଆସିଥାନ୍ତି। ଭିତରେ ବହୁତ ଭିଡ଼ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ପୋଲିସ ବି ଆଗରେ ଅଛନ୍ତି। ଏ ଚୈତି ମେଳାର ମାନେ ମୁଖ୍ୟ ମନ୍ଦିର ଇଏ। ତ ଚାଲନ୍ତୁ ଯିବା। ଦେଖନ୍ତୁ, ମାନେ କେତେ କେତେ ଲୋକ ସବୁ ଆସୁଛନ୍ତି। ଆପଣମାନେ ଯେଉଁ ଦେଖୁଥିବେ କି ମାନେ ଫାଙ୍କା ଯେଉଁ କରାହେଇଛି, ଏଠାରେ ଭୋଗ ଦିଆଯାଏ। ଆଉ ଏପଟେ ଦେଖିପାରୁଥିବେ, ଭୋଗ ପୁରା ଅଲଗା ପ୍ରକାର, ମୁଢ଼ି ଆଉ ଗୋଟେ କ'ଣ ମୁଁ ଜାଣିନି। ଆମର ଯେମିତି ନଡ଼ିଆ କଦଳୀ ଦିଆଯାଏ, ଏଠି ବି ତ ନଡ଼ିଆ ଅଛି, କିନ୍ତୁ ପୁରା ଦେଖନ୍ତୁ, ଭୋଗ ପୁରା ପାହାଡ଼ ମେତି ହେଇଯାଇଛି। ଭକ୍ତ କେତେ ସବୁ ଭଗବାନଙ୍କ ପାଖରେ ଭୋଗ ଦେଉଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆଉ ଏପଟେ ତ ଠାକୁରଙ୍କୁ ଆମର ଯେମିତି ଓଡ଼ିଶାର ଟେମ୍ପୁଲରେ ଅଲଗା, ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ମୁଁ ଦେଖେଇଥିଲି, ଯେଉଁ ଶିବ ମନ୍ଦିରରେ ମାନେ ଠାକୁରଙ୍କୁ ଲାଇନ୍ ୱାଇଜ୍ ଯେଉଁ ରଖା ହେଇଛି, ତ ଏଠି ସେହିପରି ସେହି ଅନୁରୂପରେ ହିଁ ରଖାହେଇଛି। ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଚାଲନ୍ତୁ ଯିବା, ଆଗେ ଖାଇବା, ତାପରେ ବୁଲାବୁଲି କରିବା। ସନ୍ଧ୍ୟାବେଳ ତ ହେଇଯାଇଛି, ଆମେ ପଳେଇ ଆସିଛୁ, ଭୋକ ବି ଲାଗିଲାଣି। ଆଉ ଦେଖନ୍ତୁ, ଏପଟେ ଏମିତି ସବୁ ଖାଇବା। ଆଜି ତ ପୁରା ବୁଲିବି, କିନ୍ତୁ ଏବେ ଭୋକ ଲାଗିଛି, ଆସିକିନା ବସି ପଡ଼ୁଛୁ। କିଛି ଖାଇବି ଆଗେ, ତାପରେ ମୁଁ, କାରଣ ଭଏସ୍ ଏଠି ଦେଇ ହେବନି, କାହିଁକି ନା ବହୁତ ଜୋରରେ ସାଉଣ୍ଡ ହେଉଛି, ନଏଜ୍ ପଲ୍ୟୁସନ୍ ହେଉଛି, ମୋ ଭଏସ୍ ବି କିଛି ଶୁଭିବନି ଆପଣମାନଙ୍କୁ। ଏଠି ଆମେ ଆସିକି ବସି ପଡ଼ିଛୁ। ଆମେ ତ ଆସିକି ଅର୍ଡ଼ର ଦେଇଦେଇଛୁ ଛୋଲେ ଭଟୋରେ ଖାଇବୁ ବୋଲି। ଭୋକ ତ ସନ୍ଧ୍ୟା ହେଲେ ମୋତେ ବହୁତ ଜୋରସେ ଲାଗେ। ଆପଣମାନଙ୍କୁ ଲାଗେ କି ନାହିଁ, ନିହାତି ଭାବରେ କମେଣ୍ଟ କରିକି କହିବେ। ବର୍ତ୍ତମାନ ଆସିକିନା ପହଞ୍ଚିଗଲା ଠୁଙ୍କା ପୁରୀ, ଖିଆଯିବ ଆଜି। ଠୁଙ୍କା ପୁରୀଟା ବହୁତ ବଢିଆ ଲାଗୁଛି, କିନ୍ତୁ ଯୋଉ ମଟର ତରକାରୀ ଏତେ ଖାସ ଲାଗୁନି। ଆଉ ଖାଇକିନା ତ ଆମେ ପଳେଇ ଆସିଛୁ। ଆମେ ଯେଉଁଥିପାଇଁ ଆସିଛୁ, ମେନ୍ କାମ ହେଉଛି ଆମର ମେଳା ବୁଲିବା ପାଇଁ। ତ ମେଳା ଚାଲନ୍ତୁ ବୁଲିବା। ଏଇଟା ହେଉଛି ତ ଆମେ ଏଣ୍ଟ୍ରି କଲୁ, ମାନେ ମେଳାର ଯେଉଁ ଖେଳନା, ଦୋଳି ଖେଳାଠୁ ଷ୍ଟାର୍ଟ କରି ଛୋଟ ଛୁଆଙ୍କର ଯେଉଁ ଖେଳ ପର୍ଯ୍ୟନ୍ତ ସବୁ ଦେଖିବି ଆଉ ଏନ୍ଜୟ ମଧ୍ୟ କରିବି। ଦେଖନ୍ତୁ, ଏଇ ଦୋଳିଟି କେମିତି ପୁରା ଦୋଳନ ଟାଇପ୍ର ହେଉଛି, ଦୋଳନ ଦୋଳି। ତା ନାଁ ତ ମୁଁ ଜାଣିନି, କିନ୍ତୁ କେତେ ସୁନ୍ଦର ଭାବରେ ଖାଲି ଏପଟ ସେପଟ ହେଉଛି, ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଯଦି ସେଇ ଦୋଳିଟିର ନାଁ ଜାଣିଛନ୍ତି, ତାହେଲେ ନିହାତି ଭାବରେ କମେଣ୍ଟ କରିକି କହିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଚାରିଆଡ଼େ ତ ରାତି ହେଇ, ଏବେ ତ 8ଟା ଟାଇମ୍ ହେଇଯାଇଛି, ଚାରିଆଡ଼େ ପୁରା ଲାଇଟ୍ ଲାଗିଯାଇଛି। ଆଉ ଏଇଟା ତ ଆପଣମାନେ ଜାଣିପାରୁଥିବେ ରାମଦୋଳି। ଆମର ଓଡ଼ିଶାରେ ତ ସବୁଠି ରାମଦୋଳି ହିଁ ପଡ଼ିଥାଏ। ଏଠାରେ ମଧ୍ୟ ରାମଦୋଳି ପଡ଼ିଛି, ବହୁତ ସୁନ୍ଦର ଲାଗିଛି। ଆଉ ଷ୍ଟଲ୍ ବି ବହୁତ କିଛି ପଡ଼ିଛି, ଛୋଟ ଛୋଟ ଷ୍ଟଲ୍ ସବୁ ପଡ଼ିଛି। ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ହଣ୍ଟେଡ୍ ହାଉସ୍ ଲେଖା ହେଇଛି, ଭୂତ ବଙ୍ଗଳା। ଏଇ ଭିତରକୁ ମାନେ ହଣ୍ଟେଡ୍ ହାଉସ୍ ଅଛି, ଭିତର ବୋଧେ କଙ୍କାଳ ଫଙ୍କାଳ ଅଛନ୍ତି କି କ'ଣ। ମାନେ ଟିକେଟ୍ କରିକି ତାପରେ ଯାଉଛନ୍ତି ଏମିତି ଦେଖିବା ପାଇଁ ସମସ୍ତେ। ଆଉ ଭୂତ ବଙ୍ଗଳା, ଏମିତି ସାଉଣ୍ଡ ହେଉଛି, ପୁରା ବହୁତ ଡର ଲାଗୁଛି। ଛୋଟ ଛୁଆ ତ ପୁରା ଡରି ଯାଉଛନ୍ତି ଏଇ ସାଉଣ୍ଡ ଶୁଣିକିନା। ଏଇଟା ଗୋଟେ ମୁଁ ନୂଆ ଜାଣିଲି କି ହଁ, ଭୂତ ବଙ୍ଗଳା ଏଇଠି ଗୋଟେ ଆସିଛି ବୋଲି। କେତେ ସୁନ୍ଦର ହେଇଛି, ଆଇଡ଼ିଆ ମାନିବା ପାଇଁ ପଡ଼ିବ ଲୋକଙ୍କର। ଏମିତି ପାଣିରେ ପୁରା ବୋଟ୍ ଏମିତି କରିଛନ୍ତି, ଛୋଟ ଛୁଆ ତାଙ୍କର ପୁରା ମନ ଆନନ୍ଦରେ ଖେଳୁଛନ୍ତି। ଏଠାରେ ଛୋଟ ପିଲାଙ୍କ ପାଇଁ ଭରପୁର ମନୋରଞ୍ଜନ, ମାନେ ଖେଳିବାର ସବୁ ଅଛି। ଦେଖନ୍ତୁ, ମିନି ଟ୍ରେନ୍ ଡୁଗୁ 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 ହେଇକିନା ତାର ଚାଲିଛି, ବହୁତ ସୁନ୍ଦର ଶୁଭୁଛି। ଏବେ ପଳେଇ ଆସିଛୁ ଆମେ, ଦେଖନ୍ତୁ, ଅଣ୍ଡର ୱାଟର ଫିସ୍ ଟନେଲ୍ ଆକ୍ୱାରିୟମକୁ। ଚୈତି ମେଳାର ଏ ଗୋଟେ ବେଷ୍ଟ। ଆଉ ଜଣକା ଟିକେଟ୍ ହେଉଛି, ଏଇ ଭିତରକୁ ଯାଇକିନା ମାନେ ଫିସ୍ ଯେଉଁ ଆକ୍ୱାରିୟମ୍ ଅଛି ଦେଖିବା ପାଇଁ ହେଲେ ଜଣକା 200 ଟଙ୍କା ହେଉଛି। ତ ବହୁତ ମେହେଙ୍ଗା ପଡ଼ିଯାଉଛି। ତ ଦେଖନ୍ତୁ, ମାନେ ଆଗରେ କେମିତି ମାନେ ଅକ୍ଟୋପସ୍ ପରିକା କରାହେଇଛି ଗୋଟେ, ସମସ୍ତେ ସେଠି ସେଲ୍ଫି ନେଉଛନ୍ତି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ତାର ବାହାରଟା କେତେ ସୁନ୍ଦର ହେଇଛି। ଭିତରେ ତ ଏମିତି ଖାଲି ଆକ୍ୱାରିୟମରେ ମାଛ ହିଁ ରଖିଥିବେ, ଆଉ କ'ଣ ରଖିଥିବେ କି? ଆଉ ସେମିତି କିଛି ନଥିବ। ଏଠାରେ ଡିଫରେଣ୍ଟ ଟାଇପ୍ସ ଅଫ୍ ଖେଳିବାର, ଛୋଟ ଛୁଆଙ୍କର ଖେଳ, ମାନେ ଖେଳିବାର ସବୁ କିଛି ଅଛି। ମିନି, ତାଙ୍କର ମିନି ଦୋଳିଠୁ ଷ୍ଟାର୍ଟ କରି ମିନି ଗାଡ଼ି ସବୁ କିଛି ଅଛି। ବହୁତ ସୁନ୍ଦର ହେଇଛି ଛୋଟ ଛୁଆଙ୍କ ପାଇଁ। ତାଙ୍କର ତ ପୁରା ମନ ଖୁସି, ଯାହା ବି ଦେଖୁଛନ୍ତି କହୁଛନ୍ତି ଆମେ ଏଟା ଖେଳିବୁ, ଏଟା ନେବୁ, ସେଟା ନେବୁ। ବହୁତ ସୁନ୍ଦର ହେଇଛି। ଏଠାରେ ସବୁଆଡ଼ୁ ଲୋକ ଆସିକିନା ନିଜ ନିଜର ସବୁ ଖାଇବା ବି ଖୋଲିଛନ୍ତି, ଫୁଡ଼୍ ଚାଟ୍ ସବୁ ଖୋଲିଛନ୍ତି। ଏମିତି ଦିଲ୍ଲୀ, ତାପରେ ଉତ୍ତରାଖଣ୍ଡି, ଏମିତି ସବୁ କିଛି ମିଳୁଛି। ମୋମୋ, ତାପରେ କୁଲଫି ବଗେରା ଫଗେରା ସବୁ କିଛି ଏଠାରେ ମିଳୁଛି। କୁଲଫି ହେଇଗଲା, ମୋମୋ ହେଇଗଲା। ତାପରେ ଏପଟେ ତ ଏଠି ଆଉ ଗୋଟେ ଜିନିଷ ମୁଁ କହିଦେଉଛି, ଏଠାରେ ଆପଣ କିଛି ବି ନନଭେଜ୍ ପାଇବେନି। ସବୁ ଯାହା ବି ପାଇବେ, ସବୁ ଭେଜ୍ ଉପରେ ହିଁ ଏଠାରେ ପାଇବେ, କାରଣ ଏପଟ ଲୋକ ନନଭେଜ୍ ଏତେ ଖାଆନ୍ତିନି। ସେଥିପାଇଁ ମୁଁ ଯେତେ ଯୁଆଡ଼େ ଯାଉଛି ଗୋଟେ ହେଲେ ବି ମାନେ ନନଭେଜ୍ ହିଁ ମାନେ ମୁଁ ଦେଖିନି ନନଭେଜ୍ରେ କିଛି ବି ତାଙ୍କର ହେଉଛି କି କ'ଣ ଫାଷ୍ଟଫୁଡ଼୍ କି କ'ଣ, ସବୁ କିଛି ଭେଜ୍ ଉପରେ ହିଁ ଆପଣମାନେ ଏଇଠି ପାଇପାରିବେ। କାଚ କେତେ ସୁନ୍ଦର ଦେଖାଯାଉଛି ଲାଇଟ୍ରେ, କାଚର ମାନେ ସୌନ୍ଦର୍ଯ୍ୟଟା ପୁରା ବଢ଼ିଯାଉଛି। କେତେ ଲୋକ ଭିଡ଼, ବହୁତ ସୁନ୍ଦର ଲାଗୁଛି। ପୁରା ତ ରାତି ହେଇଯାଇଛି, ପୁରା ଜାମ୍ ଏବେ ତ, ପୁରା ଧୂଳି ଚାରିଆଡ଼େ। ଆଉ କିନ୍ତୁ ମେଳାରେ ମେଳା ଆସିଛେ ମାନେ ଯାହାହେଲେ ତ ଆମକୁ ଇଏ କରିବା ପାଇଁ ପଡ଼ିବ ନା କି ମେଳାକୁ ଆସେ। ଆଉ କେତେ ସୁନ୍ଦର ସୁନ୍ଦର ସବୁ ଲେଡ଼ିଜ୍ ମାନଙ୍କର ସବୁ ଜିନିଷ, ନେକଲେସ୍ଠୁ ଷ୍ଟାର୍ଟ କରି ଇୟରିଙ୍ଗସ୍ ହେଇଗଲା, ତାପରେ ବ୍ୟାଣ୍ଡ ହେଇଗଲା, କେତେ ସୁନ୍ଦର ସୁନ୍ଦର ସବୁ ଜିନିଷ ଆସିଛି ଦେଖନ୍ତୁ। ଲିପଷ୍ଟିକ୍, ସିନ୍ଦୁର, ଇୟରିଙ୍ଗସ୍ ଗୁଡ଼ା କେତେ ସୁନ୍ଦର ଭାବରେ ସଜାଡ଼ିଛନ୍ତି ଦେଖନ୍ତୁ। ନେକଲେସ୍ ହେଇଗଲା, ତାପରେ ଝୁମକା ଆଉ ହାତ ଚୁଡ଼ିର ସବୁ ଇଏ ଯେଉଁ, କିନ୍ତୁ ରେଟ୍ ଟିକେ ଅଧିକା ଏପଟେ ସବୁ ଜିନିଷର। ଆଉ ଆଉ ସବୁ ଠିକ୍ଠାକ୍ ସବୁ। ଆଉ ଆଉ ଦେଖନ୍ତୁ ବହୁତ ସୁନ୍ଦର ହେଇଛି, କାଚ କାଚ ନେକଲେସ୍ ସବୁ କିଛି। ଆଉ ସବୁ ମେଳାରେ ହିଁ ତ ଏଇପରି ହିଁ। ଏଠାରେ ଆପଣମାନଙ୍କୁ କ'ଣ ଡିଫରେଣ୍ଟ ଲାଗିଲା ନିହାତି ଭାବରେ କମେଣ୍ଟ କରିକି କହିବେ ଆପଣମାନେ। ଠାକୁରଙ୍କର ଫଟୋ ମଧ୍ୟ ଏଠାରେ ବିକ୍ରି କରାହେଉଛି। କେତେ ସୁନ୍ଦର ହେଇଛି ଠାକୁରଙ୍କର ଫଟୋ ଦେଖନ୍ତୁ। ଏଠାରେ ସବୁ କିଛି, ଏଇ ମେଳା ମୁଁ ଦେଖିଲି ବହୁତ ବଡ଼। ଏଠାରେ ସବୁ ଜିନିଷ ଆଭେଲେବୁଲ୍ ମଧ୍ୟ ଅଛି। ଠାକୁରଙ୍କଠୁ ଜିନିଷ ହେଇଗଲା, ଦୋଳି ତ ବହୁତ ପ୍ରକାର ଦୋଳି ଲାଗିଛି। ମୁଁ ତ ଆଗରୁ ଦୋଳି ଦେଖିଥିଲି, ଏଠାରେ ବି କେତେଟା ଅଧିକା ଦୋଳି ଲାଗିଛି, ତାଙ୍କ ନାଁ ମଧ୍ୟ ମୁଁ ଜାଣିନି। ଆଉ ଛୋଟ ଛୁଆଙ୍କର ବିଭିନ୍ନ ଆକ୍ଟିଭିଟିଜ୍ ମଧ୍ୟ ଏଠାରେ କରିବା ପାଇଁ ମିଳୁଛି ଆଉ ତାଙ୍କୁ ବହୁତ ଖୁସି ମଧ୍ୟ ଦେଉଛି। ଆଉ ଏଠାରେ ମଧ୍ୟ ଠାକୁରଙ୍କର ଫଟୋ କେତୋଟି ମୁଁ ନେଲି। ସବୁଠାରେ ତ ଛୋଟ ଛୁଆଙ୍କର ପାଇଁ ଖେଳନା ଥାଏ, ଏଠାରେ କିନ୍ତୁ ବହୁତ ଅଧିକ ଅଛି। ସବୁ କିଛି ପାଇବେ, ଠେକୁଆ, ହାତୀ, ମାଙ୍କଡ଼, ମଇଁଷି, ହରିଣ, ସବୁ କିଛି ଛୋଟ ଛୁଆଙ୍କର ପାଇଁ ଅଛି। ଆଉ ଖେଳନା ତ ବଢ଼ିଆ ଅଛି ଛୋଟ ଛୁଆଙ୍କର ପାଇଁ ସବୁ। ଆଉ ଟେଡ଼ି ବି ଦେଖନ୍ତୁ କେତେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ଏଠାରେ ଅଛି, କିନ୍ତୁ ଦାମ ଟିକେ ଏଠାରେ ସବୁ କିଛିର ଟିକେ ଅଧିକା ଦାମ ଅଛି ଆଉ ଆମର ଓଡ଼ିଶା ଅପେକ୍ଷା। ବହୁତ ଲୋକ ଭିଡ଼ ହେଲେଣି ପୁରା କହିବା ପାଇଁ। ଆଉ ମୋତେ ତ ବଢ଼ିଆ ଏଇ ଫୁଲଦାନୀ ବହୁତ ସୁନ୍ଦର ଲାଗିଲା, ମୁଁ ନେଲି ଦୁଇଟା। ଆଉ ଏବେ ତ ପୁରା ଲୋକ ବହୁତ ହେଇଗଲେଣି ସବୁ, ଚାରିଆଡ଼େ ପୁରା ଭିଡ଼ ହିଁ ଭିଡ଼। ମୋ କଥା ହିଁ କିଛି ଶୁଭୁନଥିବ ଲୋକଙ୍କ ଭିଡ଼ରେ ହିଁ। ମେଳା ବୁଲିକି ତ ବହୁତ ଭଲ ଲାଗିଲା। ଏବେ 9ଟା ଟାଇମ୍ ହେଇଯାଇଛି, ଆମେ ଏବେ ଯିବୁ ରୁମ୍କୁ। ଆଉ ଯାଉଛନ୍ତି ଏବେ ବାଇକ୍ ଆଣିବେ, ବାଇକ୍ ଆଣିବା ପାଇଁ ଯାଉଛନ୍ତି। ଆଉ ଏବେ ତ ଲୋକ ଆସୁଛନ୍ତି ମେଳାକୁ, ଆମେ ତ ଯାଉଛୁ। ରାତିଟା ସାରା ପର୍ଯ୍ୟନ୍ତ ମେଳା ପଡ଼ିଛି ଆଉ ଲୋକମାନେ ପୁରା ଦେଖିବେ। ପୋଲିସ ପ୍ରୋଟେକ୍ସନ୍ ମଧ୍ୟ ରହିଛି, କିଛି ଏଠି ପ୍ରୋବ୍ଲେମ୍ ନାହିଁ। ମେଳା ବୁଲିକି ବହୁତ ଭଲ ଲାଗିଲା। ଆଉ ଲାଷ୍ଟ ଭିଡ଼ିଓ କରିପାରିଲିନି, ଏତେ ଭିଡ଼ ମାନେ ପୁରା ଆମ ଓଡ଼ିଶାରେ ଅବଶ୍ୟ ଦୋଳି ପଡ଼େ, କିନ୍ତୁ ଏଠାରେ ଯେଉଁ ସବୁ ଦୋଳି ପଡ଼େ ମୁଁ ତା ନାଁ ବି ଜାଣିନି। ବହୁତ ଆଡ଼ୁ ସବୁ ହେଉଛି ଆଉ ହଣ୍ଟେଡ଼ ହାଉସ୍, ତାପରେ ଯେଉଁ ଘୋଡ଼ାରେ ଚଢ଼ିକିନା ସବୁ ଯାହା ବି କର ତା ପାଇଁ ପଇସା ଦିଅ, ତାପରେ ଯାଇକିନା ସବୁ କିଛି କର। ବୁଲାବୁଲି କରିକିନା ବହୁତ ଭଲ ଲାଗିଲା। ଆଉ ଉତ୍ତରାଖଣ୍ଡରେ ତ ମୁଁ ଆପଣମାନଙ୍କୁ ଦେଖେଇଦେଲି।